କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକର କଲମ ଗାଁରେ ଗୋଟେ ବ୍ରାହ୍ମଣୀ ଜଙ୍ଗଲ ଅଛି। ସେ ଜଙ୍ଗଲ ଭିତରେ ଗାଁ ଲୋକ ମିଶିକିନା ଗୋଟେ ଛୋଟିଆ ମନ୍ଦିର ବନେଇଛନ୍, ଯେନ୍ତାକି ଶିବ ମନ୍ଦିରେ। ତ ଇନେ ଯେନ୍ ଲୋକମାନେ ଅଛନ୍, ଆସନବେ ତାଙ୍କର ସାଙ୍ଗେ କଥା ହେମା। ସେମାନେ ଏତ୍କି ଭିତରେ କେନ୍ତାକିନା ମନ୍ଦିର ବନେଇଲେ, କାହିଁଥି ଲାଗି ନା ମନ୍ଦିର ବନେଇଛନ୍, ଓ କେନ୍ତାକିନା ତାର ପ୍ରତିଷ୍ଠା କରୁଛନ୍, ଆସନବେ ତାଙ୍କର ମୋହନ ଶୁଣମା। ଜୁହାର ମୁଇଁ ନିକି ଆପଣମାନେ ଦେଖୁଛନ୍ ଆମ ଟୁକେଲ ବାର ପହରା। ଉପରେ ତ ଆମେ ଆମର ଇନେ ଗୋଟେ ମାଟଖାଲ ବାଡ଼ି ଗୋଟେ ପଡ଼ା ଅଛେ, ସେନୁ ଆମେ ପିଲାମାନ୍କେ ଧରିକରି ଆଦିବାସୀ ପଡ଼ା ଅନେ ପନେ ସେଟା ସଂଯୋଗ କରିକରି ଖର୍ଚ୍ଚରେ କରିଛୁଁ। ଆର୍ ଯେନ୍ ପରିଶ୍ରମ ଏତ୍କି ଗୁଡ଼ାଏ ଜଙ୍ଗଲକେ କରିଛୁଁ, ଇନେ କାହାକେ କିଛି ଦେବାର ନେଇନେ, ଖାଲି ସହଯୋଗ ହିସାବରେ ଏତ୍କି କରିଛନ୍। ସବୁ ଗାଁ ଲୋକ ନାଇଁ, ଗୋଟେ ପଡ଼ା ଆମ ମାଟଖାଲ ପଡ଼ା। ହଏ କେନ୍ କେନ୍ ଦେବାଦେବୀ କେନ ପୂଜା କରାହବା? ଦେବାଦେବୀ ବେଲେ ଆମର ଫାର୍ଷ୍ଟରେ ତ ଆମେ ଡଙ୍ଗରେ ବାସ କରିଛୁଁ, ଡଙ୍ଗରର ଦେବାଦେବୀ। ତାପରେ ଆମେ ଗ୍ରାମରେ ବାସ କରିଛୁଁ, ଗ୍ରାମରେ ବି ଯେନ୍ ଦେବାଦେବୀ ଅଛନ୍, ସେଟା ବି ଆମେ ଇନେ ପୂଜକ ହିସାବରେ ଯାହା କିଛି ଘିହା ଉଠେ ବି ଦେମୁ। ହଏ ଯେତେବେଲେ ଆମେ ଗୋଟେ ଇନେ ସ୍ଥାପନା କର୍ମୁ, ଶିବ ଶମ୍ଭୁ ସ୍ଥାପନା କର୍ମୁ, ତେନେ ଆର୍ ଥରେ ଫେନି ଉଦ୍ୟୋଗ କରି କରି ସବୁ କାମ କର୍ମୁ ଆରୁ। ହଏ ଗଭର୍ଣ୍ଣମେଣ୍ଟର ବି ବୋଲେ ଏଇଟା ହେଉଛି ଡୁଙ୍ଗାରଗଡ଼ ବୋଲିକରି ଏକା ନାଁ ଦିଆହେଇଛି। ଏଇଟା ପୂର୍ବପୁରୁଷ ମାନେ ବହୁତ ଏତେ ବସବାସ କରିଥିଲେ, ଆଉ ଏଥିରେ କଳାହାଣ୍ଡି ମହାରାଜ ସେମାନଙ୍କେ ନେଲେ ଆଉ ଗାଁତି ରଖିଥିଲେ। ଏଇଟା ଗୋଟେ ଘୋପ ପଡ଼ିଥିଲା ବହୁତ ଦିନ କରି, ଏଇ ତୀର୍ଥସ୍ଥଳୀ ହଉ ବୋଲିକରି ମୁଇଁ, ମୋର ନାଁ ହେଉଛି ଚନ୍ଦ୍ରସେନ ବାଗ, ଆଉ ଏଇଟା ଉଦ୍ୟୋଗ କଲି। ତାପରେ ଏଇ ଗାଁର ସମସ୍ତେ ଆଉ ପ୍ରଶ୍ନ ସାହା ବୋଲିକରି ସେ ମୋତେ ବହୁତ ସହଯୋଗ କଲେ, ଆଉ ତାପରେ ବୃନ୍ଦାବନ ଭଜ ବୋଲସନ୍, ସେ ବି ପୋଷ୍ଟମାଷ୍ଟର, ସେ ପୂର୍ବତନ ପୋଷ୍ଟମାଷ୍ଟର ଥିଲେ, ଆଉ ସେ ଆମ ଗାଁର ମାନେ ରଜାଙ୍କର ମାନେ ଜ୍ୱାଇଁ। ଏଇ ହିସାବରେ ଆମର ନେ ସେ ବହୁତ ଚାଲିଛି। ତ ଆପଣମାନେ ଦେଖୁଥିଲେ ଆମର ସାଙ୍ଗେ ଥିଲେ କଲମ ଗାଁର ଲୋକମାନେ, ଯେନ୍ମାନେ କି କହୁଥିଲେ କେନ୍ତା କି ନାଇଁ ମନ୍ଦିର ବନା ହେଲା, କେନ୍ ହିସାବରେ କି ଜଙ୍ଗଲ ଭିତରେ ସେମାନେ କେତେ ପରିଶ୍ରମରେ ଏଇଟା ବନେଇଛନ୍। ତ ନିହାତି ଗୋଟେ ଗାଁର ଲୋକ ମିଶିକିନା ଯେତିକି ଗୋଟେ କାମ କରସନ୍, ଗୋଟେ ଗାଁର ଏକତା ସେ ଭିତରେ ଦିଶି, ଓ ଇ ଗାଁର ଲୋକ ବି ଏନ୍ତା ଏକତା ହେଇକିନା ଏତ୍କି ଜଙ୍ଗଲ ଭିତରେ ଗୋଟେ ଯେନ୍ ମନ୍ଦିର ବନେଇଛନ୍, ନିହାତି ସେମାନେ ସମସ୍ତଙ୍କ ଲାଗି ଉଦାହରଣ ହେ। ଓ ସେମାନେ ଏଇଟା ଦେଖଉଛନ୍ କି ଯଦି ଗୋଟେ ଗାଁର ଲୋକ ମିଶିକିନା ଚାହିଁବେ, ସମସ୍ତେ ଯଦି ଚାହିଁବେ କାଣା ନେଇ କରିବେ। ତ ଯେନ୍ ଲୋକମାନେ ଅଛନ୍ ସେମାନେ ତାଙ୍କର ଯେନ୍ ଏକତାଟା ଅଛେ ସେଟା ସମସ୍ତେ ଶିଖିବାର କଥା, ଆଉ ସେମାନେ ଯେନ୍ ମିଳିମିଶିକିନା କାମ କରୁଛନ୍ ତା ସମସ୍ତେ ମିଳିମିଶିକିନା ରହିବାର କଥା। ତ ଯେଉଁଟାକି ଏତ୍କି ଥିଲା ଆଜିର ଭିଡ଼ିଓ, ଆପଣମାନେ କେନ୍ତା ଲାଗ୍ଲା ଆମକେ କମେଣ୍ଟ କରିନା କହିବେ। ଏ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରିବା ଲାଗି ନାଇଁ ଭୁଲିବେ, ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମ ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର୍ କରିବା ଲାଗି ନାଇଁ ଭୁଲିବେ। ଏନ୍ତା ଭିଡ଼ିଓ ମାନେ ଦେଖବାର ଲାଗି ଦେଖୁଥାଉନ୍। ଟୁକେଲ ପାୱାର୍ର ପହରା ରହୁଛେ, ଜୁହାର।